ଫ୍ଲାଗ ଅଛି ଫ୍ଲାଗ প্রকাশ করো মা কোন হয়েছে তোমার ମୁଁ 2 ଦିନ ହେଲା ପତି ପଦରେ ବରଣ କରିଥିଲି ଏ ତ ଶୁଭବ୍ରତା ଏଇ ଗଙ୍ଗା ନଦୀ ପାଖରେ ସ୍ନାନ କରୁଥିବା ସମୟରେ ହଁ ବ୍ରହ୍ମର୍ଷି ବିଶ୍ୱାମିତ୍ର ସେହି ସ୍ଥାନରେ ତପସ୍ୟା କରୁଥିଲେ ତାପରେ କଣ ହେଲା ମା ଅଚଳତାରେ ବିନ୍ଦୁଏ ଜଳ ପଡ଼ିଥିଲୁ ସେ ଅପମାନଙ୍କୁ ଅଭିଶାପ ଦେଇଛନ୍ତି କଣ କହିଲ ବ୍ରହ୍ମାଶ୍ରୀ ବିଶ୍ୱାମିତ୍ର ତୁମମାନଙ୍କୁ ଅଭିଶାପ ଦେଇଛନ୍ତି ହେଲେ ବ୍ରହ୍ମାଶ୍ରୀ ବିଶ୍ୱାମିତ୍ର ତୁମମାନଙ୍କୁ କେଉଁ ଅଭିଶାପ ଦେଇଛନ୍ତି ଶୁଣିବ ପ୍ରକାଶ କର ବ୍ରହ୍ମର୍ଷି ବିଶ୍ୱାମିତ୍ର ଅପମାନଙ୍କୁ ବ୍ରହ୍ମ ଅଭିଶାପ ଦେଇ ନା କୁହ ମା ହେଲେ ମା ଏମାନଙ୍କର ପରିଚୟ ଶୁଣିବ ମୋର ପରିଚୟ ହଁ ମୁଁ ହେଉଛି ପାତାଳପୁର ମକର ଧ୍ୱଜର କନ୍ୟା ନାମ ମୋର ରତ୍ନାବତୀ ଆଉ ଏ ହେଉଛନ୍ତି ପଣ୍ଡୁରାଜ ଅଧିପତି ନାମ ତାଙ୍କର ଚିତ୍ରାଙ୍ଗ ମା ମା କଣ କହିଲ ମା ଏ ମୋ ପୁତ୍ର ମକର ଧ୍ୱଜର କନ୍ୟା ଆରେ ମା ରତ୍ନାବତୀ ତୁ କଣ ଏ ପର୍ଯ୍ୟନ୍ତ ତୋର ଜେଜକୁ ଚିହ୍ନି ପାରୁନାହୁଁ ପୁତ୍ରୀ ଆରେ ମୁଁ ସେଇ ହତଭାଗ୍ୟ ଜେଜ ନାମ ମୋର ବୀର ହନୁମାନ ଚିନ୍ତା ପରିତ୍ୟକ୍ତ କର ମା ଥରେ ମାତ୍ର ଜେଜ ଜେଜ କହି ମୋର କୋଳକୁ ଆସ ପୁତ୍ରୀ ଆସ ଆସ ମା ରତ୍ନା ଚେଚେ ରତ୍ନା ଚେଚେ ରତ୍ନା ଚେଚେ ରତ୍ନା ଆସ ଚେଚେ ଚିତ୍ରାଙ୍ଗଦ